ସିଏ ମତେ ଜବରଦସ୍ତି କରିଛି, ସିଏ ମତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି। ମତେ ରେପ୍ କଲା, କଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା ଆଉ କଣ ଥର ଥର କି କହିବି ନା? ଟୁଙ୍କୁରୁ ଭଳିଆ କହିବି ନା ବର୍ଷା ଭଳିଆ କହିବି? ଅଷ୍ଟମଙ୍ଗଳା ତାର ଗଲାଣି, ବାର ଦିନ ହେଲା ଆଜିକି ବାହା ହେଇଛି। ସେ ଭାବିଲା ମୁଁ ମହାନ, କେବେ ହେଇପାରିବନି, ମୁଁ ତାକୁ କେବେ ଛାଡ଼ିବିନି, ମୁଁ ମରିଯିବି କି ନା ତାକୁ ହିଁ ପାଇକି ମରିବି, ଶଙ୍କର କଅଁରକୁ ପାଇକି ମରିବି। ସେଇ ଆସିକି ମତେ ରଖିବ, ସିଏ ରଖିବ ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ପାଖରେ ମୁଁ ବିଷ ଧରିକି ଆଇଛି, ଏଇଠି ମିଠି ଆଗରେ ପିଇଦେବି, ମୁଁ ଏଇଠି ପିଇଦେବି ତ, ମୁଁ ଏଇଠି ପିଇଦେବି ତ, ମୁଁ ଏଇଠି ପିଇଦେବି। ତାକୁ ଡକ, ତାକୁ ଡକ, ସେ ମତେ କଣ କହୁଛି, ପ୍ରତିଶ୍ରୁତି ଦଉଛି, ରଖିବ କି ନ ରଖିବ? ସିଏ ମତେ ଜବରଦସ୍ତି ରେପ୍ କରିଛି, ତାକୁ କମ ବୟସ ନା, ସିଏ ମତେ ଏଇଠି ରଖିବ କି ନାହିଁ ଆଗ ତାକୁ ଡାକନ୍ତୁ। ସେ ଭିତରୁ ତାକୁ ଡାକିକି ତାଠୁ ବୟାନ ନେଲେ, ସିଏ ମତେ ଜବରଦସ୍ତି କରିଛି, ସିଏ ମତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି। ମତେ ରେପ୍ କଲା, କଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା ଆଉ କଣ ଥର ଥର କି କହିବି ନା? ଟୁଙ୍କୁରୁ ଭଳିଆ କହିବି ନା ବର୍ଷା ଭଳିଆ କହିବି? ମୋ ସ୍ୱାମୀ କହିଲା ମୁଁ ଆଉ ରଖିବିନି, ମୋ ସ୍ୱାମୀ ଚାହୁଁନି ମତେ ଆଉ ରଖିବା, ମୁଁ ତାକୁ ପାଇକି ରହିବି, ତାକୁ ନ ପାଇଲେ ମୁଁ ମରିଯିବି। ତା ମାଇକି ରଖିବ, ମତେ ରଖ, ସେ ଯଦି ପାଇଛି ଦେଖିବା ତାର କେତେ ଔକାତ ଅଛି, ସେ ତାକୁ ରଖିବ ମତେ? ନା ନା, ଆଇନ ପାଇନି ମୁଁ କିଛି ଜାଣିନା, ସିଏ ମତେ ହିଁ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ସେଇଟା କୋଉଠି ରହିବି, କୋଉଠି ରହିବି? ତା ପାଖରେ ରହିବି, ତା ସ୍ତ୍ରୀ ପାଖରେ ରହିବି, ତା ଘରେ ଯାଇକି ରହିବି, ତା ନିମିନା ଗାଁରେ ରହିବି, ଖଲିକୋଟ ଗଞ୍ଜାମରେ, ସବୁ ଗଞ୍ଜାମରୁ ଆସ। ହଁ, ସେଠିକି ଯାଇକି ମୁଁ ଆସିଲିଣି ନା ଆଉ, ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହୋଇଛି, ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମତେ ରଖିକି ସେଇଠି ପ୍ରେମ କରୁଥିଲେ।